ପୁଣି ଖାକିର ନାଲି ଆଖି ବିଜେପି ପକ୍ଷରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସମୟରେ ପୋଲିସ ଅଧିକାରୀଙ୍କ ଅସଦାଚରଣ ଅଭିଯୋଗ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ ସମୟରେ ଟାଉନ ଥାନା ଅଧିକାରୀ ସୁନୀଲ କର ମହିଳାଙ୍କ ଭିତରେ ପଶି ଅସଦାଚରଣ କରିଥିବା ଟାଉନ ଥାନାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ଏମାନଙ୍କର କହିବା କଥା ପୋଲିସ ଜାଣିଥିଲା ଆନ୍ଦୋଳନରେ ମହିଳା ଅଛନ୍ତି, ତାପରେ ବି ମହିଳା ଫୋର୍ସ ଆଣିନଥିଲେ, ଏଣୁ ଥାନା ଅଧିକାରୀ ଜାଣିଶୁଣି ଏଭଳି କରିଛନ୍ତି। ଅଧିକ ଆଲୋଚନା କରିବା କେନ୍ଦୁଝରରୁ ଆମ ପ୍ରତିନିଧି ମାଷ୍ଟର ସରିନମ ଆମ ସହ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାଷ୍ଟର ସରିନମ, କ'ଣ ରହିଛି ପ୍ରକୃତରେ ପୁରା ଘଟଣା, କ'ଣ ରହିଛି ଯେହେତୁ ମହିଳା ଉପସ୍ଥିତ ଅଛନ୍ତି, ତେବେ ମହିଳା ପୋଲିସ ଫୋର୍ସ ମଧ୍ୟ ଆସିବା କଥା, ପ୍ରକୃତରେ ଜାଣିଶୁଣି ଏଭଳି କରାଯାଇଛି ନା ଏପଛରେ ଆଉ କିଛି କାରଣ ରହିଛି? ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଚାରିଆଡେ ସାରା ରାଜ୍ୟରେ ପୋଲିସ କହିବାକୁ ଗଲେ ପୋଲିସ ହଉଛି ମାନେ ଶାସକ ଦଳର ଗୁଣ୍ଡା ସାଜିଛି, କହିଲେ କିଛି ଅତ୍ୟୁକ୍ତି ହବନି ବା ପୋଲିସ ର ଦବଙ୍ଗଗିରି ବି ବନ୍ଦ ହଉନି। ତେବେ ଯେତେବେଳେ ଆଜି ହଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ଆନ୍ଦୋଳନ ହେଇଥିଲା ବିଜେପି ତରଫରୁ, ଏଇଟା ହଉଛି ସାରା ରାଜ୍ୟରେ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ହେଇଥିଲା। ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ପ୍ରତିବାଦରେ କେନ୍ଦୁଝର ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସରେ ଘେରଉ ଆଉ ତା ଭିତରେ ଆନ୍ଦୋଳନ ମଧ୍ୟ ହେଇଥିଲା। ସେଥିରେ ବିଜେପିର ଶହ ଶହ କର୍ମୀ ମଧ୍ୟ ଯାଇଥିଲେ, ପୁରା ଡାହା ଖରାରେ ସେମାନେ ହଉଛି ରାଲିରେ ଆସିଥିଲେ, ତା ଭିତରେ ମହିଳା ମୋର୍ଚ୍ଚା ମଧ୍ୟ ଥିଲେ। ଏଇ ତାପରେ ସେମାନେ ଯେତେବେଳେ ଘେରଉ କରିଥିଲେ ସେତେବେଳେ ପୋଲିସ ତାର ଡ୍ୟୁଟି କରିବା କଥା, କିନ୍ତୁ ଯେହେତୁ ମହିଳା ମୋର୍ଚ୍ଚା ଅଛନ୍ତି, ମହିଳା ମୋର୍ଚ୍ଚାଙ୍କ ଭିତରେ ମାନେ ଧସି ଫସିବା ଭଳିଆ ଅଭିଯୋଗ ଆଣିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ସେମାନଙ୍କୁ କହିବା କଥା ଯେ ଯୋଉଟାକି ହଉଛି ମହିଳା ମୋର୍ଚ୍ଚା ଭିତରେ ଯେ ଫସିବା କଥା, ସେଟା ହଉଛି କେବଳ ହଉଛି ମହିଳା ପୋଲିସକୁ ନେଇକି ସେମାନେ ସେଟା କରିବାର ଥିଲା, କିନ୍ତୁ ନିଜେ କାହିଁକି ଯୋଉ ଏଇ ନୂତନ ଭାବରେ ଯୋଉ ଆଇଏସି ଅଛନ୍ତି, ଯୋଉ ସୁନୀଲ କର, ଯୋଉ ଟାଉନ ଥାନା ଅଧିକାରୀ, ସେ କାହିଁକି ବସିଲେ? ଯେ ବସିଲେ ତାଙ୍କର ସେମାନେ ବଡି ଟଚ୍ କରିଛନ୍ତି, ଧକ୍କା ଦେଇଛନ୍ତି ଏବଂ ତାଙ୍କର ବିଭିନ୍ନ ଯାହା ବର୍ତ୍ତମାନ ବାଇକ୍ରେ ଦେଇଛନ୍ତି ଆମର ଯୋଉ ବିଜେପି ମହିଳା ମୋର୍ଚ୍ଚା ସଭାପତି, ସେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ବୋଲି ଏବଂ ପୋଲିସ ପାଖରେ ଟାଉନ ଥାନାରେ ମଧ୍ୟ ହଉଛି ଏତଲା ଦେଇଛନ୍ତି ସେମାନେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମାଷ୍ଟର ସରିନମ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ତମାମ ସୂଚନା ଦେଉଥିଲେ।